ମାନେ ବଉଳ ଗଡ଼ିଆରୁ ନୀଳଗିରି ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି, ସେ ରାସ୍ତାରେ ମଣିଷ ଯିବେ? ହାଁ, ଗାଡ଼ି କିଣିଲା ବେଳେ ଟ୍ୟାକ୍ସ, ଟୋଲ୍ ଟ୍ୟାକ୍ସ, ପଲ୍ୟୁସନ୍ ପାଇଁ ବି ଟ୍ୟାକ୍ସ, ସବୁ ଟ୍ୟାକ୍ସ ନେଉଛ। ହେଲମେଟ୍ ନ ପିନ୍ଧିଲେ ଟ୍ୟାକ୍ସ, ପାର୍କିଂ ପାଇଁ ଜାଗା ନାହିଁ, ଯଦି ଭୁଲରେ କିଏ ପାର୍କିଂ କରିଦେଉ ସେଥିପାଇଁ 2500 ଟଙ୍କା ଫାଇନ୍ ନେଉଛନ୍ତି। ସବୁ ଫାଇନ୍ କାଟୁଛନ୍ତି, ରାସ୍ତା ଗୋଟେ ଭଲ ଆମର ଦେଇପାରୁନାହାନ୍ତି ସରକାର। ମାନେ ମାନେ କ'ଣ ଆଉ କରିବ ମଣିଷ? କ'ଣ ସେ ରାସ୍ତା ହେଇଛି, ସେ ରାସ୍ତାରେ ମଣିଷ ଯିବେ? ହେଁ, ସେ ରାସ୍ତାରେ କିଏ ଯାଇକି ହଇରାଣ ହେଉଛନ୍ତି, କେତେ ଆକ୍ସିଡେଣ୍ଟ ହେଉଛି? ହେଁ, କ'ଣ ଗାଡ଼ିର କ'ଣ ମେଣ୍ଟେନାନ୍ସ ଖର୍ଚ୍ଚ ହେଉନାହିଁ? ସେ ରାସ୍ତାରେ ଗାଡ଼ି ଗଲା, ଗାଡ଼ି ବା କେତେ ଥର ଖରାପ ହେଉଛି ଗାଡ଼ି, ସେ ଗାଡ଼ି ପଛରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେହି ବୁଝୁଛନ୍ତି? ସରକାର କିଛି ବୁଝିବେନି, ଖାଲି ଫାଇନ୍ କାଟିବେ, ଆଉ କିଛି କରିବେନି ସରକାର। ଆମର ମାନ୍ୟବର ବିଧାୟକ ଆଉ ମାନ୍ୟବର ସାଂସଦ, ତାଙ୍କୁ କ'ଣ ଦେଖାଯାଉନି? ଏତେ ଦିନ ହେଲାଣି ରାସ୍ତାଟା ଖରାପ ପଡ଼ିଛି। ଏ ରାସ୍ତାରେ କେତେ ଲୋକ ଆସୁଛନ୍ତି, କେତେ ବସ୍ ଆସୁଛି, ଏ ରାସ୍ତାରେ ଟୁରିଷ୍ଟ ପ୍ଲେସ୍ ବସ୍ କେତେ ଆସୁଛି? କ'ଣ ବିଧାୟକ ଆଉ ସାଂସଦଙ୍କୁ ଦେଖାଯାଉନି ରାସ୍ତାର ଅବସ୍ଥା ଏମିତିକା? କେବେ କେବେ ଠିକ୍ କରିବେ ଆମ ରାସ୍ତାକୁ? ମାନେ ଆମେ ଯଦି ସମସ୍ତେ ମିଶିକି ଆନ୍ଦୋଳନ କରିବା, ଏ ରାସ୍ତା ଠିକ୍ ହେବ, ନହେଲେ କିଛି ହେବନି। ଅପୋଜିସନ୍ ଆମ ଦେଶର କିଛି କାମକୁ ନୁହଁ, ଖାଲି ସରକାରକୁ ହରେଇବା ଚକ୍କରରେ ଅଛନ୍ତି, ଆଉ କିଛି କରିବେନି ଏମାନେ। ଏତେ ବଡ଼ ରାସ୍ତାଟା ଖରାପ, ଏମିତି ଅବସ୍ଥା ରାସ୍ତାର, ଆ ପାଇଁ କେବେ ଆନ୍ଦୋଳନ କରୁଛନ୍ତି ଅପୋଜିସନ୍ ବାଲା? କିଛି କରୁନାହାନ୍ତି। ମାନ୍ୟବର ବିଧାୟକ ଅଛନ୍ତି, ଶ୍ରୀ ସନ୍ତୋଷ ଖୋଟାଙ୍କୁ ମାନେ ଅନୁରୋଧ କରୁଛି, ସେ ରାସ୍ତାର କାମ ଶୀଘ୍ର କରନ୍ତୁ। ମାନ୍ୟବର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କୁ ବି ଅନୁରୋଧ କରୁଛି, ରାସ୍ତା ମରାମତି ଶୀଘ୍ର କରନ୍ତୁ। ବଡ଼ ହଇରାଣ ହେଉଛନ୍ତି ସମସ୍ତେ। ଦୁର୍ଗା ବସ୍ ସବୁବେଳେ ଯାଉଛି, ଦୁର୍ଗା ବସ୍ ମାଲିକମାନେ ଯଦି ସମସ୍ତେ ମିଶି ଷ୍ଟ୍ରାଇକ୍ କରନ୍ତେ, ଏ ରାସ୍ତା ଠିକ୍ ହେଇଯାଆନ୍ତା। ଏତେ ଲୋକ ଯାଉଛନ୍ତି, ସମସ୍ତେ ମିଶିକି ଷ୍ଟ୍ରାଇକ୍ କଲେ ରାସ୍ତା ଠିକ୍ ହେବନି? ହେଇଯିବ। କେହି ତ ଆନ୍ଦୋଳନ କରିବେନି, ଆଉ ସମସ୍ତେ ଖାଲି ବସିକି ଦେଖିବେ କିଏ କ'ଣ କରୁଛନ୍ତି। ଆଉ ସରକାରଙ୍କୁ ଅନୁରୋଧ, ଯେ ରାସ୍ତା କରିବ ତା ବାୟୋଡାଟା ରାସ୍ତା ସାମ୍ନାରେ ଦେଇଦେବେ।